ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ସାତପୁରୀ ତିଆରି କରିବା। ସେଥିପାଇଁ ମୁଁ ଏଠି ମଇଦା ନେଇଛି 500 ଗ୍ରାମ, ବୁନ୍ଦି ନେଇଛି, 2ଟା ନଡ଼ିଆକୁ କରିକି ନେଇଛି, ଚିନି 200 ନେଇଛି ଆଉ ଗୋଲମରିଚ ଗୁଜୁରାତିକି ଗୁଣ୍ଡ କରି ନେଇଛି। ମୁଁ ଗୋଟେ ଗ୍ଲାସ୍ ଜଳ ନେଇଛି। ଦରକାର ହିସାବରେ ଆମେ ଜଳ ଦେବା। ଆମେ ଆଗ ମଇଦାକୁ ଚକଡ଼ି ନେବା। 4ରୁ 5 ଚାମଚ ତେଲ ଦେବା। ରିଫାଇନ୍ ତେଲ ଦେଉଛି ମୁଁ। ହାଫ୍ ଚାମଚ ଲୁଣ ଦେବା। ଏବେ ୟାକୁ ଭଲସେ ଏମିତି ମିଶାଇ ନେବା। ଦେଖନ୍ତୁ, ପୁରା ଏମିତି ମିଶାଇ ନେବେ। ତେଲ ଆଉ ମଇଦା ପୁରା ମିଶି ଯାଇଛି। ଆମେ ଏବେ ୟାକୁ ଭଲସେ ଚକଡ଼ି ନେବା। ଆମେ ଅଳ୍ପ ଅଳ୍ପ କି ଜଳ ଦେଇ ଚକଡ଼ିବା। ବେଶୀ ଜଳ ଦେବାନି, ଜଳ ଦେଲେ ଜଳ ହେଇଯିବ ଅଧିକା। ଏବେ ଆମର ମଇଦା ଚକଡ଼ା ରେଡ଼ି ହେଇଗଲା। ଆମେ ଏବେ ପୁର ବନେଇ ନେବା। ପ୍ରଥମେ ଆମେ ଗ୍ୟାସ୍ ଲଗାଇବା। କଢ଼େଇ ଗରମ ହେଇ ଆସିଲେ ଆମେ ଚିନି ପକାଇ ନେବା। ଅଳ୍ପ କିଛି ଜଳ ଦେବା। ଗୋଟେ ମିନିଟ୍ ପାଇଁ ଆମେ ୟାକୁ ଏମିତି ଗୋଳେଇ ନେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ପକାଇ ନେବା ନଡ଼ିଆ ଯେଉଁ କୋରିକି ରଖିଥିଲେ ଆଉ ଭଲସେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ନଡ଼ିଆକୁ 2ରୁ 3 ମିନିଟ୍ ଏମିତି ଭାଜି ନେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ବୁନ୍ଦି ପକାଇ ନେବା ଆଉ ଭଲସେ ଗୋଳେଇ ନେବା। ଆମେ ଏବେ 2ରୁ 3 ମିନିଟ୍ ପାଇଁ ୟାକୁ ଭଲସେ ଭାଜି ନେବା। 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ପୁର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୁଣ୍ଡ କରି ରଖିଥିବା ଗୋଲମରିଚ ଆଉ ଗୁଜୁରାତି ପକାଇ ନେବା। ଭଲସେ ୟାକୁ ଗୋଳେଇ ନେବା। ଏବେ ଆମେ ପୁରକୁ ବାହାର କରି ନେବା। ଦେଖନ୍ତୁ, ପୁର ପୁରା ରେଡ଼ି। ଏମିତି ଭାଜି ନେବେ। ଏବେ ଆମେ ଗୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଡ଼ିକି ଏଡ଼ିକି ଗୁଳା ବନେଇ ନେଲି ମୁଁ। ଏବେ ଆମେ ଆକୁ ବେଲି ନେବା। ଅଳ୍ପ କିଛି ମଇଦା ଦେବା ଆଉ ଗୁଳାକୁ ଆମେ ଭଲସେ ବେଲି ନେବା। ଗୋଟେ ଏବେ ମୁଁ ବେଲି ସାରିଛି। ଆଉ ଗୋଟେ ବେଲି ନେବା। ଏମିତି ସବୁ ବେଲି ନେଇଛି। ଚାଲନ୍ତୁ, ଏବେ ଆମେ ସାତ ପୁରୀ ବନେଇ ନେବା। ମୁଁ ଗୋଟେ ପଟ ପୁରୀ ନେଇଛି। ତା ଦେହରେ ଆମେ ପୁର ଦେଇଦେବା। ଆଉ ଗୋଟେ ପଟ ପୁରୀ ଆଣି ତା ଉପରେ ଆମେ ରଖି ନେବା। ଆମେ ତା ଚାରିପଟକୁ ଏମିତି ଭଲସେ ଲଗେଇ ନେବା। ଏବେ ମୁଁ ଏଇଥିରେ ଏମିତି ଡିଜାଇନ୍ କରିନେଲି। ଏମିତି ବନେଇ ନେଲେ ସାତ ପୁରୀ ଜମା ଖୋଲିବନି। ମୋ ବୋଉ ଏମିତି ସାତ ପୁରୀ ବନାଏ। ମୁଁ ମୋ ବୋଉ ପାଖରୁ ଶିଖିଛି। ଏମିତି ଡିଜାଇନ୍ ମୋ ବୋଉ ବହୁତ ସୁନ୍ଦର କରେ, ହେଲେ ମୋତେ ତ ଆସିନି। ମୁଁ ଅଳ୍ପ ଯେମିତି ଯାହା ଜାଣିଛି ସେମିତି କରି ନେଉଛି। ଦେଖନ୍ତୁ, ଏବେ ଆମର ସାତ ପୁରୀ ଛାଣିବା ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ଛାଣି ନେବା। ସାତ ପୁରୀ ଏମିତି ଚାରିଟା ମୁଁ ବନେଇ ନେଇଛି। କଢ଼େଇ ଆମର ତାତି ଆସିଲାଣି। ତେଲ ପକାଇ ନେବା। ତେଲ ଏବେ ଗରମ ହେଇଗଲାଣି। ଆମେ ସାତ ପୁରୀ ପକାଇ ନେବା। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏବେ ଆମ ସାତ ପୁରୀ ହେଇଗଲାଣି। ଏବେ ଆମେ ୟାକୁ ବାହାର କରି ନେବା। ଏବେ ଏମିତି ସବୁ ସାତ ପୁରୀକି ଆମେ ଛାଣି ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।